ঠিক আছে বা তথাস্তু বর্তমান ଶାଶୁଶ୍ୱଶୁରଙ୍କ ଆଖି ତୁମର ଖୋଲି ହେଇଗଲା। ସେମାନେ ଏ ଦୁନିଆକୁ ଆଖି କରି ଦେଖିପାରିବେ। স্বামী ଶିକ୍ଷକ ସ୍ୱାମୀଙ୍କୁ ପ୍ରଭୁ ସେ ମୋର ଇହ ପରିଚାଳନା ଦେବତା ତାଙ୍କୁ ମୁଁ କଦାପି ଦେଇପାରିବିନି। ଆପଣ ଯେତେ ଶୀଘ୍ର ପାରନ୍ତି ନିଜ କାମକୁ ଫେରି ଯାଆନ୍ତୁ, ନିଜ କାମକୁ ଫେରି ଯାଆନ୍ତୁ। କହିଛି ସାବିତ୍ରୀ ତୁମର ନିଷ୍ଠା ବ୍ରତ ଦେଖି ମୁଁ ତୁମକୁ ଆଉ ଏକ ବର ଦେଇପାରିବି। ଅଚଳ ମୋତି ଗୋ ସତୀ ଦେଖି দয়া করে ঠাকুর সাবিত্রী গো স্বামী